ଯାଉଥିଲେ ବାଲି ପଡା ଯାଉଛି ଆଉ ତୁ ଯାବେ ତ ସୁಲ್ಪ ପୁଣି ଦେବା ଫାଟିବରେ ଫାଟିବ ଏ କେନ୍ଦୁ ଖାମାଯିବୁ ବାଲି ପଡା ତ ଘଣ୍ଟି ଛିଡ଼ିବରେ ଛିଡ଼ିବ ଏ ତୋ ଲୁଗା ଚିରିକିରି ଗଣ୍ଠି ପକେଇଯିବି ତୁ ମତେ କଣ ଦେଖଉଛୁ ବାଡ଼ି ଖିଆକୁ ତ ବାଡ଼ି ଏଇ ଟାଇମରେ କଣ ଲା ମାରା ମାରି ମତେ ପାରୁ ତାରି ଲଲା ମୋରି ବୋଉ Delingi bausa pitare pola Rokke tani matu seba Pala lamo serenti kuri ଏରେ ଭାଇ ମାନେ ତାକୁ ମୁଁ ଏତେ ବାଡେଇଲି ତା ଖୁଡିକି ଯାଇ କହୁଛି ଜୋଇଁ କେତେ ଭଲ ଖାଲି ବେଲ ଉପରେ ବାଡେଇଲି ନହେଲେ ଓଡିଶୀ ଟପୁ ତ୍ରିପଟା ସାଙ୍ଗ ଉପରେ ଯଦି ପୁରା କୁଆ ଛୁଆ କରିଥାନ୍ତି କେତେ ଭଲ ଭଲ କରିଥାନ୍ତା Ala khara kariye chi tera pathai Tu chahele padai khara la bodhiyani ଦିନେ ଖରା କାଇଁ ପଡିଥାନ୍ତା ଏ ଯୋଉ ପଣା ପିଇ ଦେଲିନି କି ସେଥିରେ ମୂଷା ଔଷଧ ପଡିଥିଲା ଭାଇମାନେ ସମସ୍ତେ ଜାଣିଥିବ ମୋ ଘର ଭାଇ ହଉଛି ନୂଆହାଟ ସେ ବାପ ଘରକୁ ଆସିଥିଲା ବାପ ଘରୁ ଖରା ଦିନିଆ କଖାରୁ ମଞ୍ଜି ଦେଇଥିଲା ମୋର ଚାଳ ଘର ଜାଣିଲ କି ଭାଇ ଆମ ନୂଆହାଟରେ ପ୍ରବଳ ହନୁ ମାଙ୍କଡ ମାନେ କଖାରୁ ମଞ୍ଜି ପକେଇକି ଗଛ ହେଇକି ମାନେ ଏତେ ଏତେ ପଶି ସେ ଶଳା ହନୁ ମାଙ୍କଡ ଖାଇବ ବୋଲି ଯେତେବେଳେ ଡେଇଁଛି ପୁରା ଚାଳ ଉଠାଇ ପକେଇଛି ଇଏ ମାଇନିଆ ତା ଖୁଡିକି ଯାଇ କହୁଛି Bari pacha pe rangani khare Khare thilaya chatture pudala manoni na khuri আলো নই বালির জমজা কুড়ি ঘর ধরে তুই যাই চুলে পিলাবো আলো পিলাবো বহু আনি বপু আনি সজল পিলাবো Jema dei tinte sasura khara kuma konti kuai khade Tua